ସୁଖ ଓ ଦୁଃଖର ଅବରୋଧ। ଜଣେ ଜୋକର ସର୍କସରେ ଲୋକମାନଙ୍କୁ ଏକ ବ୍ୟଙ୍ଗ କଥା ଶୁଣାଇ ହସାଉଥିଲେ। ତାହା ଶୁଣି ଲୋକମାନେ ଖୁବ୍ ଜୋରରେ ହସିବାକୁ ଲାଗିଲେ। କିଛି ସମୟ ପରେ କହିଥିବା ବ୍ୟଙ୍ଗ କଥାଟାକୁ ସେ ଆଉ ଥରେ କହିଲେ, ମାତ୍ର ଏଥର କମ୍ ଲୋକ ହସିଲେ। କିଛି ସମୟ ପରେ ପୁଣି ଥରେ ସେହି କଥାଟିକୁ କହିବା ଆରମ୍ଭ କଲେ। ଏଥର କହିବା ପୂର୍ବରୁ ଜଣେ ଦର୍ଶକ କହିଲେ, ଆରେ ଭାଇ, କେତେଥର ସେଇ ଗୋଟିଏ କଥା ଶୁଣାଉଛ? ଆଉ କିଛି ନୂଆ ଚୁଟକୁଲା ଶୁଣାଅ, କାରଣ ସେହି କଥାରେ ଆଉ ହସ ଲାଗୁନି। ଜୋକର ଟିକିଏ ଗମ୍ଭୀର ହୋଇ କହିଲେ, ଧନ୍ୟବାଦ ଭାଇ ସାହେବ, ସେହି କଥା ତ ମୁଁ କହିବାକୁ ଚାହୁଁଛି। ଯଦି ଖୁସିର ଗୋଟିଏ କାରଣ ପାଇଁ ଆପଣ ବାରମ୍ବାର ଖୁସି ହେଉନାହାନ୍ତି, ତେବେ ଦୁଃଖର ଗୋଟିଏ କାରଣ ପାଇଁ ବାରମ୍ବାର କାହିଁକି ଦୁଃଖୀ ହେଉଛନ୍ତି? ଆମେ ଜୀବନରେ ଏହା ହିଁ ଅଧିକ ଦୁଃଖ ଓ କମ୍ ଖୁସି ମିଳିବାର କାରଣ ହୋଇଥାଏ। ଆମେମାନେ ସମସ୍ତେ ଖୁସିକୁ ସହଜରେ ଛାଡ଼ି ଦେଇଥାଉ, ମାତ୍ର ଦୁଃଖକୁ ଜାବୁଡ଼ି ଧରି ବସିଯାଉ। ଦେଖନ୍ତୁ, ଜୀବନରେ ସୁଖ ଅଥବା ଦୁଃଖ ତ ଯିବା ଆସିବା ଲାଗିଥିବ, ମାତ୍ର ଯେଉଁଭଳି ଗୋଟିଏ ଖୁସିକୁ ଆମେ ବାରମ୍ବାର ଅନୁଭବ କରିବାର ଆନନ୍ଦ ପାଇନଥାଉ, ଠିକ୍ ସେହିପରି ଗୋଟିଏ ଦୁଃଖ ପାଇଁ ଆମେ ବାରମ୍ବାର ଦୁଃଖୀ ହେବା ଉଚିତ ନୁହେଁ। ଜୀବନର ସଫଳତା ସେତିକି ବେଳେ ମିଳିବ, ଯେତେବେଳେ ଆମେ ଦୁଃଖକୁ ଭୁଲି ଆଗକୁ ଯିବା ପାଇଁ ପ୍ରଯତ୍ନ କରିବା। ଜୟ ଜଗନ୍ନାଥ।